ନାଲି ଟହଟ ଟମାଟୋର ନାଲି ଆଖି ସେଞ୍ଚୁରୀ ଟୋପି 120 ଛୁଇଁଥିବା ଟମାଟୋ କହୁଛି ମୋତେ ହାତ ମାରଣା। ଅମଳ ବେଳେ ଅଭାବୀ ବିକ୍ରି, ଆଉ ଏବେ ବିଲାତିର ଫାଉ ଦେଖି ମାଡୁଛି ଡର। ଟମାଟୋ ଚାଷ କରି ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଥିବା ଆନନ୍ଦପୁରର ବୈଲୋଚନ ଓ ମହେନ୍ଦ୍ରଙ୍କ ସେଦିନର ଓ ଆଜିର କଥା ଶୁଣନ୍ତୁ। ଆମେ ବିଲାତି ଚାଷ କରିଥିଲୁ ଏକରେ ଦେଢ଼ ଏକରେ, ଦେଢ଼ ଏକରେ କରିଥିଲୁ ଯେ ବିଲାତି ଲଗେଇଲା ପରେ ଫଳ ଯେତେବେଳେ ହେଲା ଚାଷୀ ବି ବେପାରୀକି ଡାକିକି ମାଲ ବି ଉଠିପାରିଲାନି। ତାହା ଯେତେବେଳେ ଉଠିଲା ମାଲ 20-30 ଟଙ୍କା ବି ଚାଷୀ ନା ବେପାରୀ ବି କହୁଛନ୍ତି, କିନ୍ତୁ ବର୍ତ୍ତମାନ ମାର୍କେଟରେ 120 ଟଙ୍କା ରେଟ୍ ଅଛି। କେମିତି ଆମେ ବିଲାତି କେମିତି ଖାଇମୁ ଆଜ୍ଞା? କିଣିକିନା ଗୋଟେ ଟ୍ରେକୁ ମଜୁରୀ ପର୍ଯ୍ୟନ୍ତ ରହୁଛି, ଠିକାରେ ତୋଳୁଛନ୍ତି, ଗୋଟେ ଟ୍ରେ ହେଉଛି 30 ଟଙ୍କା ଯାଉଛି, ଆଉ 50 ଟଙ୍କା ଟ୍ରେ ବିକ୍ରି ହେଉଛି। ଏବେ କିନ୍ତୁ ସେଗୁଡ଼ା ଆମେ 120ରେ କିଣି ପାରୁନୁ ଆଉ। ଅମଳ ବେଳେ ବିଲ ମୁଣ୍ଡରେ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଟମାଟୋ। ଏ ଚିତ୍ର ଟିକେ ପୁରୁଣା, ଦେଖନ୍ତୁ ଆନନ୍ଦପୁର ପଦ୍ମପୁରରେ କେମିତି ବିଲରେ ସଢ଼ୁଛି ବିଲାତି, ଆଉ ଏଠି ଦେଖନ୍ତୁ ଟମାଟୋ ବିକି ନ ପାରି କେମିତି ସରକାରୀ ଦପ୍ତର ଆଗରେ ଢାଳୁଛି ଚାଷୀ। ତେବେ ବିଡ଼ମ୍ବନା ହେଉଛି ଏବେ ଉଭୟ ବିଲ ଓ ବଜାରରୁ ଉଭାନ ଟମାଟୋ। ସରକାର କହିଥିଲେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର କରିବେ, ଏବେ ବୈଲୋଚନଙ୍କ ପରି ହଜାର ହଜାର ଚାଷୀ ପଚାରୁଛନ୍ତି 23 ବର୍ଷରେ ଆମ ପାଇଁ କରିଛ କ'ଣ, କେତେ ବ୍ଲକରେ କରିଛି ଶୀତଳ ଭଣ୍ଡାର। କେବଳ ଆନନ୍ଦପୁର ନୁହେଁ, କୁଚିଣ୍ଡାର ଟମାଟୋ ଚାଷୀ ବି ସରକାରଙ୍କୁ ପଚାରୁଛି ସମାନ ପ୍ରଶ୍ନ। ପାତଲ ଘଣ୍ଟାଟା ଏତେ ରେଟ୍ ହେଇଯାଇଛି ଯେ ମୁସ୍କିଲେ, ଆଉ ଯେନ୍ ବେଲେ ଆମେ ଚାଷବାସ କରିକିରି ପାତଲ ଘଣ୍ଟା ବାହାର କରସୁଁ, ସେତ୍କି ବେଲେ ଆଜ୍ଞା 10 ଟଙ୍କା 3 କେଜି 4 କେଜି 5 କେଜି ବି 2 ଟଙ୍କା ଲେଖେ କେଜି ପଡ଼୍ସି। କିନ୍ତୁ ଏଖେନ୍ ଆମେ ଦେଖୁଛେ ଯେ ପାତଲ ଘଣ୍ଟା ଆଜ୍ଞା ଇ ଆମର୍ ଇ ବଜାରର 100 ଟଙ୍କା 80 ଟଙ୍କା ଲେଖା କିଲୋ ହେଲାନେ। ଆମର୍ ଲାଗିରେ ଆଜ୍ଞା ଇ ଚାଷୀ ଆମର୍ ଖଣ୍ଡକଟା ଲାଗି କୌଣସି ଶୀତଳ ଭଣ୍ଡାର ଫଣ୍ଡାରଟେ କଲେ ଆମେ ଚାଷବାସ କରିକିରା ଭଲ ଉପକୃତ ହେତୁ ବୋଲିକିରି ଆମେ ଭାବୁଛୁ ଆଜ୍ଞା। କିଛି ଦିନ ତଳେ ବିଧାନସଭାରେ କୃଷି ମନ୍ତ୍ରୀ କହିଥିଲେ ପନିପରିବା ଉତ୍ପାଦନରେ ଆମେ ଆତ୍ମନିର୍ଭରଶୀଳ, ଛତୁ ଓ ଲେମ୍ବୁ ଉତ୍ପାଦନରେ ରାଜ୍ୟ 1 ନମ୍ବର, ବାଇଗଣରେ 2 ନମ୍ବର ଓ ଟମାଟୋ ଉତ୍ପାଦନରେ ଓଡ଼ିଶା ଦେଶରେ 5 ନମ୍ବର ବୋଲି ବି କହିଥିଲେ ମନ୍ତ୍ରୀ। ତେବେ ମନ୍ତ୍ରୀଙ୍କ କଥାରେ କେତେ ସତ୍ୟତା ଅଛି ତା ତ ବଜାରରେ ଟମାଟୋ ରେଟ୍ ଠିକ୍ ହେଉଛି, ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କିନ୍ତୁ ଟମାଟୋର ଉଚ୍ଚ ଦର ପାଇଁ ବର୍ଷାକୁ ଦାୟୀ କରୁଛନ୍ତି। ଆଜିର ପରିବା ରେଟ୍, ବଜାରର ପରିବା ରେଟ୍ ଏତେ ପରିମାଣରେ ବଢ଼ିଯାଇଛି, ଯାହା 20 ଟଙ୍କା କିଲୋରେ ମିଳୁଥିଲା ଆଜି 100 ଟଙ୍କା କିଲୋ ହେଇଯାଇଛି। ଟମାଟୋ କିଲୋ 120 ଟଙ୍କା ଛୁଇଁଯାଉଛି, ଯେଉଁ ପରିମାଣରେ କିଲୋ 1 କିଲୋ ଟମାଟୋ ନେଉଥିଲୁ ସେହି ପରିମାଣରେ 250 ଗ୍ରାମ ଟମାଟୋ, ଯେଉଁ 4ଟା ଟମାଟୋ ହେଉଛି, ଯେତେବେଳେ ଗୋଟିଏ ଟମାଟୋ ପକାଉଥିଲୁ ପରିବାରରେ ଇଏ ସବ୍ଜିରେ, ସେତେବେଳେ ଏବେ ଫାଳେ ପକାଇବାକୁ ପଡ଼ୁଛି। ଏଇ ଯେଉଁ ଲଗାଣ ବର୍ଷା ଯୋଗୁଁ ମୁଁ ଭାବୁଛି ଯାହା ଆମ ପାଖରେ ଫିଡ଼ବ୍ୟାକ୍ ଅଛି ବଢ଼ୁଛି, ମେନଲି ବାଙ୍ଗଲୋରରୁ ଆସେ। ଆମର ସ୍ଥାନୀୟ ଚାଷୀମାନଙ୍କର ଯେହେତୁ ସିଜିନ୍ ଚେଞ୍ଜ ହେଉଛି ବର୍ତ୍ତମାନ, ଅନ୍ୟାନ୍ୟ ପରିବା ଏବଂ ଅନ୍ୟାନ୍ୟ ଚାଷ ସେମାନେ ଷ୍ଟାର୍ଟ କରିଦେଲେଣି, ମୂଳତଃ ବର୍ଷା ଯୋଗୁଁ କିଛି ବାଧାପ୍ରାପ୍ତ ହୋଇଛି। 2014ରେ ବିଜେଡି ନିର୍ବାଚନୀ ଇସ୍ତାହାରରେ କହିଥିଲା ସରକାରକୁ ଆସିଲେ ପ୍ରତି ବ୍ଲକରେ ରିହାତି ପ୍ରଦାନ ସହ PPP ମୋଡ଼ରେ ପରିଚାଳିତ ଶୀତଳ ଭଣ୍ଡାର କରିବ। 2014 ଗଲା, 2019 ବି ଗଲା, 2 ନିର୍ବାଚନରେ ବିଜେଡି ଜିତିଲା, ହେଲେ ସବୁ ବ୍ଲକରେ ହେଲାନି ଶୀତଳ ଭଣ୍ଡାର। ରାଜ୍ୟରେ ଥିବା 133 ଶୀତଳ ଭଣ୍ଡାରରୁ 97 ଅଚଳ, ଏମିତିକି କୃଷିମନ୍ତ୍ରୀ ରାଜା ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀରେ ବି ଶୀତଳ ଭଣ୍ଡାର ନାହିଁ, ଆଉ ଯେଉଁଠି ଅଛି ଚାଷୀଙ୍କ କାମରେ ଆସୁନି। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ, ଆନନ୍ଦପୁରରୁ ସତ୍ୟଜିତ ସାହୁ ଓ ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।